ମୁଁ ସସ୍ମିତା କଛେର। ଶାଶୁ ଘର ହେଉଛି ଉଠାଣି ନୁଆଙ୍ଗ। ଫାଷ୍ଟ ତ ମୋ ବାପ ଘର ହେଉଛି ବେତନଟି। ଆଉ ମୋ ଜନ୍ମ ହେଇଛି ଆମର ବାରିପଦାରେ। ସେଠି ବାପା ତହସିଲ ଅଫିସରେ ନାଇଟ୍ ଡ୍ୟୁଟି କରନ୍ତି। ସେଠି ଆମର କ୍ୱାର୍ଟର୍ ମିଳିଥିଲା, ସେଇଠି ଆମେ ରହୁଥିଲୁ। ଆଉ ବାପା ମା ଆଉ ତିନି ଭଉଣୀ ଗୋଟେ ଭାଇ। ମୋର ଜୀବଜନ୍ତୁ ପ୍ରତି ଟିକେ ମୋର ଭଲ ପାଇବା ଥାଏ, ମାନେ ବଲା କୁକୁର କି ଛେଳି କି ଚଢ଼େଇ ଏଗୁଡ଼ାକୁ ମୁଁ ବହୁତ ଭଲ ପାଏ। ତ ସେଇଠୁ ମୁଁ ସ୍କୁଲ ଯାଏ, ସ୍କୁଲରୁ ଆସେ, ଘରେ ରୁହେ। ଏମିତି ମୋର ମାନେ କୁକୁର ହଉ କି କିଛି ତାକୁ ଦେହ ଖରାପ ହେଲା କି କିଛି ହେଲା, ମୁଁ ତାକୁ ଆଣିକିରି ତାକୁ ଯତ୍ନ ନିଏ, ତା'ର ଯତ୍ନ ନେଇକି ତାକୁ ଛାଡ଼େ। ଆଉ ଏମିତି ମୋର ପାଠପଢ଼ା ସରିଲା, ତାକୁ ମ୍ୟାରେଜ୍ କଲି। ମୁଁ ମ୍ୟାରେଜ୍ କରିସାରିକି ଶାଶୁ ଘରକୁ ଆସିଲି। ଆଉ ଶାଶୁଘରେ ମୁଁ ତ ସେମିତି କିଛି କାମ ଆମ ଭଲସେ ଶିଖିନଥିଲି, ଶାଶୁ ମା' ସେ ସବୁ ଶିଖିଲେ। ହଜବେଣ୍ଡ ମୋର ଏକ୍ୱାରିୟମ୍ ଦୋକାନ କରିଛନ୍ତି, ସେଠି ଚଢ଼େଇ ମାଛ ଆଉ ଗିନିପିଗ୍ ଠେକୁଆ ଏଗୁଡ଼ାକ ସବୁ ଅଛି। ସେ ଘରକୁ ବି ଆଣନ୍ତି, ମୁଁ ତାଙ୍କୁ ଖାଇବା ପିଇବାକୁ ଦିଏ ଆଉ ତାଙ୍କ କେୟାର୍ ନିଏ। ଠେକୁଆ ଗୋଡ଼ ଛୋଟା ହେଲା ସେମାନଙ୍କର ଟ୍ରିଟମେଣ୍ଟ କରେ, ଚଢ଼େଇ ଛୁଆକୁ ଖୁଆଇକି ବଡ଼ କରେ ତାକୁ। ଆଉ ସେଇଠୁ ମୋର ଭଲ ପାଇବା ଟିକେ ଟିକେ ବଢ଼ିଲା ସେମାନଙ୍କ ପ୍ରତି। ଆଉ ଯେକୌଣସି ଜୀବ ହେଲେ ବି ମୁଁ ଆଣିକି ଯଦି ବାହାର କି କେହି ବୋଲା ଚଢ଼େଇ ଯଦି ପଡ଼ିଯାଇଛି ତାକୁ ଘରକୁ ଆଣି ତାକୁ ଖୁଆଇକି ତାକୁ ବଡ଼ କରିକି ମୁଁ ତାକୁ ଛାଡ଼େ। ଆଉ ତା'ପରେ ମୋ ପୁଅ ବି ହେଲେ, ପୁଅ ବି ମୋର ବହୁତ ସ୍ନେହୀ ଜୀବଜନ୍ତୁ ପାଇଁ, ସେ ବି ବହୁତ ଭଲ ପାଏ। ହଜବେଣ୍ଡ ଅଛନ୍ତି ଫରେଷ୍ଟର ଡିପାର୍ଟମେଣ୍ଟରେ, ସିଏ ଆନିମାଲ୍ ରେସ୍କ୍ୟୁ କରନ୍ତି ନା, ସାପ ଧରନ୍ତି। ଆଉ ସିଏ ଧରନ୍ତି ଯେ ମୁଁ ଦେଖିକି ବହୁତ ଭୟ କରିଥିଲି ଫାର୍ଷ୍ଟ ଫାର୍ଷ୍ଟ। ଆଙ୍କୁ କୁହେ ଯେ ଧରନି, ସେଗୁଡ଼ାକ ବହୁତ ବିପଦ, ଆଉ କେତେବେଳେ କି ହେବ। ତା'ପରେ ବି ଥରେ ଦୁଇଥର ତାଙ୍କୁ କାମୁଡ଼ିଲା, କାମୁଡ଼ିଲା ପରେ ବି ମୁଁ ବହୁତ ଡରେ ସାପଗୁଡ଼ାକୁ। ଥରେ ମୁଁ କହିଲି ଯେ ମୁଁ ଧରିବି, ମୁଁ କେୟାର ନେବି। ମୁଁ ଅନୁଭବ କଲି ଯେ ଯଦି ଆମେ ତାକୁ ନ ବଞ୍ଚାଇବା ତାକୁ ପିଟିକି ମାରିଦେବେ। ପ୍ରଥମ ସାପ ଧରିଲି, ଘରକୁ ଆଣିଥିଲେ ଥରେ ମାନେ ନାଗ ଗଖୁର ଗୋଟେ ଆଣିଥିଲେ, ତାକୁ ମୁଁ କହିଲି ମୁଁ ଧରିବି, ମାନେ ତାଙ୍କଠୁ ଦେଖି ଦେଖି ମୁଁ କହିଲି ମୁଁ ଧରିବି। ଯେ ଫାଷ୍ଟ ଦେଖି ଧରିଲାକୁ ବହୁତ ଡର ଲାଗିଲା ମୋତେ। ହଜବେଣ୍ଡ କହିଲେ ଯେ କିଛି ହେବନି, ସାସ୍ ରଖ, ଆଗକୁ ଧରିବା ପାଇଁ ଟିକେ ମାନେ ନଜର ଏପଟେ ସେପଟେ କରିବୁନି, ସାପକୁ ହିଁ ନଜର ରଖିବୁ। ଯାଇକି ସିଏ ଶିଖେଇଲେ କେମିତି ସାପ ଧରାଯିବ, ସିଏ ଶିଖେଇଲେ। ସେଇଠୁ ମୋର ଫାଷ୍ଟ ଫାଷ୍ଟ ଭୟ ଥିଲା, ତାପରେ ଏବେ କମିଯାଇଛି ଭୟ। ଧରିବି ଥରେ ଗୋଟେ ସାପ, ମାନେ ଜଣକ ଘରେ ଥିଲା, ତାକୁ ମାନେ କଲ୍ କରିନଥିଲେ, ତାକୁ ମାନେ କୁଦାଳରେ ପୁରା ଚିରି ଦେଇଥିଲେ ତା'ର ଦେହକୁ। ତ ପଛରେ ମୋ ହଜବେଣ୍ଡ ଯେତେବେଳେ ଜାଣିଲେ ଗଲେ ସେଇଠିକୁ, ଯେ ଯାଇକି ଦେଖିଲେ ପୁରା ମାନେ ତା'ର ଅବସ୍ଥା ନାହିଁ। ସେଇଠୁ ତାକୁ ନେଇକି ଆସିଲେ ସାପକୁ, ଯେକି ତା'ର ଟ୍ରିଟମେଣ୍ଟ ମୁଁ ଦେଖିଲି ଯେ କେମିତି କରୁଛନ୍ତି। ସେମିତି ମୋତେ ବହୁତ ଖରାପ ଲାଗିଲା, ଯଦି ଆମେ ତାକୁ ବଞ୍ଚାଇବାନି ତାହେଲେ ବଞ୍ଚାଇବ କିଏ, ତା'ର କେୟାର ନେବ କିଏ? ସିଏ ବହୁତ ନିରୀହ ଯିବ, ସିଏ ବି ଗୋଟେ ତାକୁ ଆଘାତ ହେଲେ ସିଲା ସିଏ କାମୁଡ଼େ, ନହେଲେ କାମୁଡ଼େନି ସିଏ। ସେଇଠୁ ଦେଖିକି ମୁଁ କହିଲି ମୁଁ ବି ଧରିବି। ଯେଉଁଠୁ କଲ୍ ଆସେ ସ୍ୱାମୀଙ୍କ ସହିତ ମୁଁ ବି ଯାଏ। ମୁଁ ତାଙ୍କଠୁ ଫାଷ୍ଟ ଫାଷ୍ଟ ଶିଖିନେଲି କେମିତି ମାନେ 2 ବର୍ଷ ତାଙ୍କ ପାଖରୁ ଟ୍ରେନିଂ ନେଲି ମୁଁ, କେମିତି ଧରାଯିବ, କେମିତି ତାକୁ ମାନେ ତାକୁ ଆଘାତ ପହଞ୍ଚିବନି, ତାକୁ ଭଲସେ ପୁରେଇକି ତାକୁ ଡବାରେ ରଖାଯିବ କି ବ୍ୟାଗ୍ରେ ରଖାଯିବ, ସେଗୁଡ଼ାକୁ ଶିଖିଲି। ଶିଖିଲା ପରେ ନା ମୁଁ ହଜବେଣ୍ଡଙ୍କ ସହିତ ବି ଯାଏ, ଏକଲା ବି ପଳାଇଯାଏ। ପାଖରୁ କଲ୍ ଆସିଲେ ମୁଁ ଏକା ଯାଇକିରି ଧରି ନିଏ। ବାବାଙ୍କୁ ଡାକିକି ଧରିଲେ ମାନେ ସାହସ ଟିକେ ହୁଏ ଯେ ଅଛନ୍ତି ଆମ ପାଖରେ ଠାକୁର, ତାଙ୍କର ଇଏକୁ ଆମେ ଧରୁଛୁ, ତ ସେତିକି ଆମକୁ ଦେବେ ଶକ୍ତି ଯେ ଆମେ କେମିତି ତାକୁ ଭଲସେ ଧରିକିରି ତାକୁ ଛାଡ଼ିବା, ରିଲିଜ୍ କରିବା ଜଙ୍ଗଲରେ। ମୁଁ ସେମିତି ତ ଧରିଛି ସବୁକିଛି ଯେ ଏତେ ଭୟ ଲାଗେନି। ଫାର୍ଷ୍ଟ ଟାଇମ୍ ଯେଉଁ କିଙ୍ଗ କୋବ୍ରା ଧରିଲି ସେଇଟା ମୋତେ ବହୁତ ଭୟ ବି ଲାଗିଥିଲା ଆଉ ଖୁସି ବି ଲାଗିଥିଲା। ସଂଘର୍ଷ ବି ବହୁତ ସମୟ କରିଥିଲି ମୁଁ ତାକୁ ଧରିବା ପାଇଁ।
କମ୍ପରା ଧରିବାକୁ ବହୁତ ଭଲ ଲାଗେ। ସିଏ ବହୁତ ମାନେ ଡେଞ୍ଜର ସାପ, ତାକୁ ଧରିବାକୁ ହେଲେ ବହୁତ ସାହସ ଦରକାର ଆଉ ଟେକ୍ନିକ୍ ଧରିବା, ନହେଲେ ସେ କେତେବେଳେ ବି କିଛି କରିପାରିବ। ଫାଷ୍ଟ ତ ଆଗେ ଆମେ ଦେଖୁ ଯେ ସେ କେମିତି ଜାଗାରେ ଅଛି, ତାପରେ ଆମେ ତାକୁ କେମିତି ଧରାଯିବ ସେଟାକୁ ଭାବୁ, ତାପରେ ଧରୁ। ଯଦି ଗ୍ଲୋଭ୍ସରେ ଖାଲି ହେଇଯିବ ତାହେଲେ ଗ୍ଲୋଭ୍ସରେ ଧରିକି ତାକୁ ବାହାରେଇ ଦେବୁ, ନହେଲେ ଯଦି ସେମିତି ବିଷ ଧର ନାହିଁ ତାହେଲେ ହାତରେ ବି ଧରିପକଉ। ଆଉ ଯଦି ବିଷ ଧର ତାହେଲେ ଧରି ବି ହେବନି ଗ୍ଲୋଭ୍ସରେ ଖାଲି, ତାହେଲେ ଷ୍ଟିକ୍ରେ ତାକୁ ଆଗେ ତା'ର ମୁଣ୍ଡ ଯାଙ୍କୁ, ତାପରେ ଲାଞ୍ଜରେ ଧରିକି ତାକୁ ଫେରେ। ଏବେ ବି ମାନେ ଗାଁରେ କଲ୍ ଆସିଲେ ବି ମୁଁ ଏକା ଯାଇକି ଧରିଦିଏ, ଆଉ ସେଠୁ ଆମେ କିଛି ଚାର୍ଜ ନେଉନୁ। ମୁଁ ମୋ ମାନେ ଜୀବଜନ୍ତୁଙ୍କ ପାଇଁ ମୋର ମାନେ ସେଇଟା ଗୋଟେ ସ୍ନେହ, ମାନେ ମୁଁ ସେଠାରେ ଚାର୍ଜ କିଛି ନେଉନି, ଯାଇକି ତାଙ୍କର ହେଲ୍ପ କରେ, ମୁଁ ସାହାଯ୍ୟ କରେ। ଆମର ସେଇଟା କର୍ତ୍ତବ୍ୟ ଯେ ଆମେ ଜୀବଜନ୍ତୁକୁ ବଞ୍ଚାଇବା, ଆଉ ସେ ଚାର୍ଜ ନେଇଦେଲେ ତ ସେଇଟା କିଛି ଲାଭ ହେଲାନି ନା, ଆମେ ତ ନେଇଗଲୁ ତା'ର ସେଫ୍ଟି। ମାନେ ତାକୁ ଆମେ ଯଦି ସେମିତି ଧରିକି ତାକୁ ଜଙ୍ଗଲରେ ଛାଡ଼ିବୁ, ତା'ର ସେବା କଲୁ, ତାହେଲେ ସେଇଟାରୁ ଆମକୁ ମାନେ ପୁଣ୍ୟ ମିଳିବ। ଆମେ ଯଦି ତାକୁ ରେସ୍କ୍ୟୁ କରିକି ପଇସା ନେଇଗଲୁ ତାହେଲେ ତ ଆମକୁ କିଛି ପୁଣ୍ୟ ମିଳିବନି ନା, ଆମେ ତ ତା'ର ଚାର୍ଜ ନେଇଗଲୁ, ତାକୁ ବଞ୍ଚାଇଲୁ ବୋଲି ଆମେ ପଇସା ନେଇଗଲୁ ତା'ର। ମୁଁ ଗୋଟିଏ ସାଧାରଣ ସ୍ତ୍ରୀ, ମାନେ ସକାଳେ ପାଇଲେ ମୋର କାମ ହେଉଛି ଘର ସଫା ସୁତୁରା କରିବା, ରୋଷେଇ କରିବା, ଛୁଆ ପିଲାମାନଙ୍କୁ ଉଠେଇକି ତାଙ୍କୁ ସଫା ସୁତୁରା କରିବା, ଟ୍ୟୁସନ୍ ପଠାଇବା, ସ୍ୱାମୀଙ୍କୁ ଖାଇତେ ଦେବା, ସେଗା ସବୁ କାମ ଅଛି। ତାପରେ ବି ମୋ ପାଖରେ ଏମିତି ଗୋଟେ ଶକ୍ତି ଅଛି, ଅଦୃଶ୍ୟ ଶକ୍ତି, ଯେଉଁଟାକୁ ମୁଁ ମାନେ ଜୀବଜନ୍ତୁଙ୍କ ପାଇଁ ହିଁ ଥାଏ। ମାନେ ସେ ଘର କାମ ସାଙ୍ଗରେ ବି ମୁଁ ଜୀବଜନ୍ତୁଙ୍କ ସେବା ବି କରିପାରେ। ସେଇଟା ଯେତେବେଳେ ସାପ ଗୋଟେ ବିପଦରେ ପଡ଼େ ସେ ଶକ୍ତି ଆପେ ବାହାରକୁ ବାହାରେ, ଅଦୃଶ୍ୟ ଶକ୍ତି କିଛି ତ ଅଛି ଯେ ମୁଁ ସେମାନଙ୍କର କେୟାର ନେଇପାରୁଛି। ଆଜି ଦୁର୍ଗା ପୂଜା ଉପଲକ୍ଷେ ମାଆ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଯେ ଏ ଶକ୍ତି ସମସ୍ତଙ୍କ ପାଖରେ ରହୁ, ଆଉ ମୋର ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା। ଆଜିର ସମୟରେ ନିଜକୁ ଅବଳା ଦୁର୍ବଳା ଭାବେ ତ୍ରସ୍ତରେ ଥିବା ମହିଳାମାନଙ୍କ ପାଇଁ ସସ୍ମିତା ଏକ ଉଦାହରଣ। ଇଏ ବି ଏକ ନାରୀ, ନାରୀ ଶକ୍ତିର ପ୍ରତୀକ, ଜୀବେଦୟା ପୁଣି ସାହସିକତାର ପ୍ରତୀକ। ଶକ୍ତି ସେ ସଂହାରକାରିଣୀ, ଦୁଷ୍ଟନାଶିନୀ ସେ ଶିଷ୍ଟ ପାଳନ୍ତି, ଘୋର ଦୁର୍ଗତିରୁ ସଂସାରକୁ ରକ୍ଷା କରନ୍ତି ସେ।